अच्छा ସେପଟେ କ'ଣ ଧୋଇଲନି ଘଟୁଲି? ହଁ ସେପଟେ ଘଟୁଲି ଧୋଇଲନି? ସବୁବେଳେ ଖୋଲା ଥିଲା ବା ଝିଅ କ'ଣ କରୁନି ମୋର କୋଡ଼ିଏ ଟିକେ ଅଛି କହିବାକୁ ଟାଇମ୍ ଦେଲା ମୋତେ ଟାଇମ୍ ଦେଲା ଆମର ଚିତା ପକା ହଉଛି ଦେଖ କାଲି ହଉଛି ଗୁରୁବାର ମାଣଓଷା ମାଉଜ ତମେ କଣ କହୁନ କାଲି କାଲି ପାଇଁ କାଲି ହଉ ଏଇଠୁ ଦେଖନ୍ତୁ ଏଇଠୁ ଷ୍ଟାର୍ଟ ଭିତରେ ଦେଖିବେ ଚାଲନ୍ତୁ ଏଇଠି ଦେଖ ଏଠି ଏଇ ଦୁଆର ବନ୍ଧରେ ଏଠି ହେଇଛି ଏପଟ ରୋଷେଇ ଘର ହେଇଛି ଦେଖନ୍ତୁ ଏଇଠି ଆମେ କାଲି ମାଣ ବସିବ ଏଇ ଘରେ ଏଇଠି ବସିବ ମାଣ ଏଇଠି ଖୁଆଇ ସବୁ ମନୁଷ୍ୟ ଦେଖୁଛି ସେଠି ପଡ଼ୁଛି